ଆଜି ମଣ୍ଡପରେ ମହାନବମୀ ପୂଜା ରୀତିନୀତିରେ ଚାଲିଛି ମହାମାୟାଙ୍କ ପୂଜା ଅର୍ଚ୍ଚନା ବେଦମନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ ଆଜି ମହାମାୟାଙ୍କ ମହାନବମୀ ପୂଜା ଆଜି ନବମୀରେ ମଣ୍ଡପରେ ସୂର୍ଯ୍ୟପୂଜା ଗୋପୂଜା ପରେ ଆଳତୀ କରାଯିବ 108 ଦୀପ ସମର୍ପଣ କରାଯାଇ ପଣା ଓ ନୈବେଦ୍ୟ ଅର୍ପଣ କରାଯିବ ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡ଼ମ୍ବର ଭାବେ ପାଳନ ହେଉଛି ଶାରଦୀୟ ଦୁର୍ଗାପୂଜା କୋଭିଡ୍ କଟକଣା ଭିତରେ ବିଭିନ୍ନ ମଣ୍ଡପରେ ବିଧି ପାଳନ ପୂର୍ବକ ମାଙ୍କର ପୂଜା ଅର୍ଚ୍ଚନା ହେଉଛି ଚଣ୍ଡିପାଠରେ ଗୁଞ୍ଜରିତ ହେଉଛି ପରିବେଶ ବିଭିନ୍ନ ମଣ୍ଡପରେ ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା କୋଭିଡ୍ କଟକଣା ପାଇଁ ମଣ୍ଡପରେ ସାଧାରଣ ଦର୍ଶନ ବନ୍ଦ ରହିଛି ଏଥର ସମସ୍ତ ପୂଜା ମଣ୍ଡପରେ ଭକ୍ତ ଶୂନ୍ୟ ହୋଇପଡ଼ିଛି ବିଭିନ୍ନ ପୂଜା କମିଟି ପକ୍ଷରୁ ଫେସବୁକ୍ ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରାଯାଇଛି ସେପଟେ ଆଜି ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ଦଶମୀ ତିରୁପତିନାଶିନୀ ମା' ଦୁର୍ଗା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶରତକାଳୀନ ଦୁର୍ଗା ପୂଜାରେ ପ୍ରତିଦିନ ନୂଆ ନୂଆ ବେଶରେ ସଜ୍ଜିତ ହୋଇଥାନ୍ତି ମା' କଟକରେ ମଧ୍ୟ ଏଥରକ ପୂଜା ଫିକା ପଡ଼ିଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି ମୂର୍ତ୍ତିର ଉଚ୍ଚତା କମେଇ ଦିଆଯାଇଛି ଏବଂ ମଣ୍ଡପକୁ ଆବଦ୍ଧ କରାଯାଇଛି 7 ଜଣର ଅଧିକ ମଣ୍ଡପ ଉପରେ ରହିପାରିବେ ନାହିଁ ଏ ଅନେକ ଗୁଡ଼ିଏ କଟକଣା କୋଭିଡ଼ ରହିଛି ଦେବୀପ୍ରସାଦ ମହାନ୍ତି ଏବଂ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ଦେବୀପ୍ରସାଦ ମାଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କୋଭିଡ଼ କଟକଣା ଭିତରେ କେମିତି କରାଯାଉଛି ଇଏ ହେଉଛି କଟକର ଗଡ଼ଚଣ୍ଡୀ ମନ୍ଦିର ଏବଂ ଏ ଯେଉଁ ଶାରଦୀୟ ପର୍ବର ଆଜି ହେଉଛି ବିଜୟା ଦଶମୀ ତିଥି ଯାହାକୁ ଶକ୍ତିପୀଠରେ ପାଳନ କରାଯାଉଛି ମୋ ପଛପଟର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି ଅର୍ଥାତ୍ ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କୁ ଏ ସୁଯୋଗ ମିଳିଛି ଆସି ମନ୍ଦିରରେ ଦେବୀଙ୍କର ଦର୍ଶନ କରିପାରିବେ ମୋ ବାମପଟରେ ରହିଛି ଯେଉଁ ହୋମକୁଣ୍ଡ ବର୍ତ୍ତମାନ ଏଠାରେ ଯଜ୍ଞ ବି ଚାଲିଛି ଏଇ ଷୋଳ ପୂଜା ସମୟ ତକ ପ୍ରତ୍ୟହ ଏଠାରେ ଯଜ୍ଞ ନୀତି ସମ୍ପନ୍ନ ହୁଏ ଏବଂ ଆଜି ହେଉଛି ବିଶେଷ ଦିନ ବିଜୟା ଦଶମୀର ତିଥି ଏ ବିଜୟା ଦଶମୀରେ ବିଜୟ ଉତ୍ସବ ସାରା ବିଶ୍ୱ ଯେତେବେଳେ ପାଳନ କରିବ ଏଠାରେ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ ଆମେ ଟିକେ ଚେଷ୍ଟା କରୁଛୁ ମନ୍ଦିର ଭିତରର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଆଜି ଗଡ଼ଚଣ୍ଡୀଙ୍କର କେଉଁ ଦୁର୍ଲଭ ବେଶ ରହିଛି ତାକୁ ଟିକେ ଆପଣ ବି ଦେଖିପାରିବେ ଆମର ଦର୍ଶକମାନେ ମଧ୍ୟ ଦେଖିପାରିବେ ଏଇ ଯେଉଁ ଗଡ଼ଚଣ୍ଡୀ ମନ୍ଦିର ଇଏ ହେଉଛି ଯଦିଓ କଟକର ଜନସାଧାରଣଙ୍କର ବିଶ୍ୱାସ ଯେ ଇଏ ଏକ ପ୍ରାଚୀନ ଶକ୍ତିପୀଠ କିନ୍ତୁ ମଧ୍ୟଯୁଗୀୟ ଇତିହାସର ଇଏ ହେଉଛି ଏକ ମୁକସାକ୍ଷୀ ଉତ୍କଳୀୟ ସାମ୍ରାଜ୍ୟ ଏବଂ ଉତ୍କଳୀୟ ପରମ୍ପରା ଏସବୁର କିଛି ଛାପ ଏଇଠାରେ ରହିଛି ଉତ୍କଳ ନରପତିଙ୍କ ଦ୍ୱାରା ଯେତେବେଳେ ଏଇଠାରେ 12ଟି ଦୁର୍ଗର ନିର୍ମାଣ କରାଗଲା ଏଇ ଗଡ଼ର ରକ୍ଷକ ଏବଂ ଉତ୍କଳ ସାମ୍ରାଜ୍ୟର ରକ୍ଷକ ଭାବରେ ଗଡ଼ଚଣ୍ଡୀ ବେଶ ପ୍ରସିଦ୍ଧ ଥିଲେ ପରବର୍ତ୍ତୀ ସମୟରେ ଯଦିଓ 12ଟି ଦୁର୍ଗ ଗୋଟେ ଭଗ୍ନ ସ୍ତୂପରେ ପରିଣତ ହୋଇଯାଇଛି କିନ୍ତୁ ଗଡ଼ଚଣ୍ଡୀ ମନ୍ଦିର ଏବେ ବି ରହିଛି ଏବଂ ଚଣ୍ଡୀ ମନ୍ଦିରରେ ଯାହା ବିଧି ମୁତାବକ ସମସ୍ତ ନୀତି ହିଁ ସମ୍ପନ୍ନ ହେଉଛି ବିଶେଷ କରି ଯେତେବେଳେ ଶାରଦୀୟ ପର୍ବ ଆସେ ଏବଂ ବାସନ୍ତିକ ପର୍ବ ଆସେ ଏହି ଦୁଇଟି ପର୍ବରେ 16 ଦିନ ଧରି 16 ଦିନାତ୍ମକ ଏବଂ 16 ଉପଚାରର ପୂଜା ହୁଏ ମାଆଙ୍କର ଗତକାଲି ଏଠାରେ ମଧ୍ୟ ଆମେ ଦେଖିଥିଲେ ବେଶ ଭଲ ସଂଖ୍ୟକ ଦର୍ଶକ ରହିଥିଲେ ବା ଶ୍ରଦ୍ଧାଳୁ ଆସିଥିଲେ କିନ୍ତୁ କୋଭିଡ଼ କଟକଣା ଭିତରେ ହିଁ ସବୁ କିଛି ନୀତି ସମ୍ପନ୍ନ ହେଉଛି ଆମେ ଟିକେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ହୁଏତ ଚଳିତ ବର୍ଷ ଏ ସୁଯୋଗ ପାଇଛନ୍ତି ଆସି ଦେବୀଙ୍କୁ ଦର୍ଶନ କରିବା ଲାଗି ଏବଂ ଯଦିଓ ରାଜ୍ୟରେ ଅନେକ ଶକ୍ତିପୀଠମାନଙ୍କରେ ଚଳିତ ବର୍ଷ କଟକଣା ରହିଯାଇଛି 144 ଧାରା ଜାରି ହୋଇଛି ମା ଆମକୁ ଟିକେ ଗୋଟେ ପ୍ରତିକ୍ରିୟା କିଛି ଶ୍ରଦ୍ଧାଳୁଙ୍କର ହୁଏତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ କିଛି ସମ୍ଭବ ହେଉଛି କିଛି ହେଉନାହିଁ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି ଏ ବର୍ଷ ଆଜ୍ଞା ସୁଯୋଗ ମିଳିଛି ଦେବୀଙ୍କର ଦର୍ଶନ କରିବା ପାଇଁ ସବୁ କିଛି ଠିକ୍ରେ ରହିଛି ଖୁସି ଆପଣମାନେ ଖୁସି ବହୁତ ଖୁସି ଆମେ ଯାହା ହଉ କରୋନା କଟକଣା ଭିତରେ ଆସିକରି ଆମେ ଦର୍ଶନ କରୁଛୁ ଖୁବ୍ ଅଳ୍ପ ଲୋକ ଆସୁଛନ୍ତି ଲାଇନ୍ରେ ଠିଆ ହେଉଛନ୍ତି ବାହାରେ ଦର୍ଶନ କରିକି ଯାଉଛନ୍ତି ଭିତରକୁ ପ୍ରବେଶ ନାହିଁ କରୁନାହାନ୍ତି ଏଠି ବାହାରେ ଭଲ ଭାବେ ଦର୍ଶନ କରୁଛୁ କିଛି ଅସୁବିଧା ନାହିଁ ଆମେ ଦେଖିଛନ୍ତି ଯେ କଟକ ସହରରେ ମୃଣ୍ମୟୀ ପୀଠରେ ଲୋକମାନଙ୍କର ଯେତିକି ଆଗ୍ରହ ଥାଏ ଶକ୍ତିପୀଠରେ ମଧ୍ୟ ସେତିକି ସଂଖ୍ୟାର ଲୋକ ଯଦିଓ ମୃଣ୍ମୟୀ ପୀଠ ପାଇଁ କଟକଣା ରହିଛି କିନ୍ତୁ ଶକ୍ତିପୀଠରେ ଲୋକମାନେ ନିଜର ଯେଉଁ ଭକ୍ତି ନିବେଦନ ଜଣାଇ ପାରୁଛନ୍ତି ଜଣାଇ ପାରୁଛନ୍ତି ଭଲ ଭାବେ ପୁରା ଶୃଙ୍ଖଳିତ ଭାବେ ଜଣାଇ ପାରୁଛନ୍ତି ବହୁତ ଆନନ୍ଦ ଲାଗୁଛି ସୁଖ ଲାଗୁଛି ଆନନ୍ଦ ଲାଗୁଛି କିଛି ଅସୁବିଧା କଟକରେ ଯଦିଓ ମା କଟକଚଣ୍ଡୀଙ୍କର ମନ୍ଦିର ବେଶ ପ୍ରସିଦ୍ଧ ଏବଂ ଗଡ଼ଚଣ୍ଡୀଙ୍କର ଏଇ ଯେଉଁ ପୀଠ ଆମେ ଦେଖୁଛନ୍ତି ଆଜି ବିଜୟା ଦଶମୀ ଅବସରରେ ମାଙ୍କର ଦର୍ଶନ ପାଉଛନ୍ତି ନା ଆଜି ବିଜୟା ଦଶମୀ ଉପରେ ସମସ୍ତଙ୍କର ପ୍ରଣାମ ଆଜି କମଳା ବେଶ ହୋଇଛି ମାଙ୍କର ଆଜି ନବମୀ ପୂଜା କାଲି ଆଜି ହେଉଛି ନବମୀ କାଲି ହେଉଛି ଦଶମୀ କାଲି ହେଉଛି ମହିଷାମର୍ଦ୍ଦିନୀ ବେଶ ନବରାତ୍ରି ଯେବେଠୁ ଆରମ୍ଭ ହୋଇଛି ପ୍ରଭୁ ସମସ୍ତଙ୍କ ନିୟମ କଟକଣା ଅନୁସାରେ
ସମସ୍ତେ ଭକ୍ତ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରୁଛନ୍ତି। ସେଇଟା ମାଆଙ୍କ ଆଶୀର୍ବାଦ। କେମିତି ଏ କରୋନାରୁ ମୁକ୍ତି ହେବେ, ପ୍ରଭୁଙ୍କ ଉପରେ ସବୁ ଭରସା ବିଶ୍ୱାସ ରଖି ଲୋକମାନେ ଯଦି ଆମର କଟକଣା ମାନୁକରି ସବୁ ମନ୍ଦିର ଏବଂ ସବୁ ଯେତିକି ସବୁ ଧର୍ମାନୁଷ୍ଠାନ ଆସନ୍ତି ସବୁ ଶୃଙ୍ଖଳିତ ଭାବେ କଲେ ଆମେ ନିଶ୍ଚୟ ଦିନେ କରୋନାଠୁ ଜିତିପାରିବୁ। ଆଉ ମାଆ ଏଇ ମହିଷା ମର୍ଦ୍ଦିନୀ ରୂପରେ ଆସି କରୋନାର କାୟାକୁ ପୁରା ବିସ୍ତାର କରିବେ, ଏତିକି ମୋର ବିଶ୍ୱାସ, ନାଶ କରିବେ। ଏଇଟା ମୋର ଅନ୍ତରର ପ୍ରତିଜ୍ଞା ମାଆଙ୍କ ପାଖରେ। ମୌସୁମୀ, ଇଏ ଜଣେ ଯୁବକ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଅପିଲ୍ କରାଯାଉଛି କି ଲୋକମାନେ କୋଭିଡ୍ କଟକଣାକୁ ମାନନ୍ତୁ, ସଂକ୍ରମଣ ଯେମିତି ନ ବଢ଼ିବ, ଯଦି ଏଇଭଳି ଜଣେ ଯୁବକଙ୍କ ଭିତରେ ଏ ପ୍ରକାରର ଗୋଟେ ବିଶ୍ୱାସ ରହିଛି, ସମସ୍ତେ ନିୟମ ମାନନ୍ତୁ, ତେଣୁ ଆଜିର ଏଇ ଯେଉଁ ପବିତ୍ର ଦିନରେ ଆମେ ହୁଏତ ରାଜ୍ୟବାସୀଙ୍କ ପାଇଁ ଅପିଲ୍ କରିପାରିବା, ପାର୍ବଣ ତ ଆସିବ, ପର୍ବ ତ ହେବ, ଉତ୍ସବ ତ ପାଳନ କରିପାରିବେ, କିନ୍ତୁ ଯଦି କିଛି ଦିନ ପାଇଁ ଆମେ କଟକଣା ମାନୁଛନ୍ତି ତାହେଲେ ଗୋଟେ ବହୁତ ବଡ଼ ବିପତ୍ତିକୁ ଟାଳି ଦେଇପାରୁଛନ୍ତି। ଏବଂ ଆଜିର ଏଇ ଯେଉଁ ପବିତ୍ର ଦିବସରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ଯାହା ଗତ ବର୍ଷ ଏ ପ୍ରକାରର ସୁଯୋଗ ଉପଲବ୍ଧ ନଥିଲା। ସେହି ଦୃଷ୍ଟିରୁ ହୁଏତ ଆମେ ଖୁସି ପ୍ରକଟ କରିପାରିବା ଏବଂ ସରକାରୀ କଟକଣାକୁ ମାନି ଚଳିଲେ ହୁଏତ ବଡ଼ ବିପତ୍ତିକୁ ଟାଳି ଦେଇପାରିବା ଏବଂ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଚାଲିପାରିବ ବୋଲି ବିଶ୍ୱାସ ଅଛି। ବିଲକୁଲ ଦେବୀ ପ୍ରସାଦ, ଯାହା ଆପଣ କହୁଛନ୍ତି କି କୋଭିଡ୍ର କଟକଣା ମାନି ଶ୍ରଦ୍ଧାଳୁ ଦର୍ଶନ କରିପାରୁଛନ୍ତି, ଆପଣ ଗଡ଼ଚଣ୍ଡୀଙ୍କ ପୀଠରେ ରହିଛନ୍ତି ଯେଉଁଠାରେ କି ଆଜି ମାଆଙ୍କର ଦଶମୀ ପାଳନ କରାଯାଉଛି ଏବଂ ମଣ୍ଡପଗୁଡ଼ିକରେ ଆଜି ମାଆଙ୍କର ମହାନବମୀ ପାଳନ କରାଯାଉଛି। କିନ୍ତୁ କଟକବାସୀଙ୍କ ପାଇଁ ଏ ଟିକେ ଆଶ୍ୱସ୍ତିର କଥା କି ମାଆଙ୍କର ଦର୍ଶନ ଯାଇ ସେମାନେ କରିପାରୁଛନ୍ତି, କିନ୍ତୁ ମଣ୍ଡପଗୁଡ଼ିକରେ ଏଥିପାଇଁ ଟିକେ କଟକଣାକୁ କଡ଼ାକଡ଼ି କରାଯାଇଛି। ମଣ୍ଡପଗୁଡ଼ିକରେ ଆଜି ମହାନବମୀ ମାଆଙ୍କର ପାଳନ କରାଯାଉଛି, ଚିତ୍ର ସେଠାରେ ଅଲଗା ରହିଛି, କିନ୍ତୁ ଦେବୀପ୍ରସାଦ ମହାନ୍ତି ଏବଂ ପ୍ରତିନିଧି ଗଡ଼ଚଣ୍ଡୀଙ୍କ ପୀଠରେ ରହିଥିଲେ ଏବଂ ପୀଠରେ ଆଜି ମାଆଙ୍କର ମହାଦଶମୀ ପାଳନ କରାଯାଉଛି, ସେ ନେଇକି ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ବଡ଼ କଥା ହେଲା ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଏଥରକ ମାଆଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ୍ କଟକଣା ଭିତରେ ଏହି ଅନୁମତି ଦିଆଯାଇଛି। ଧନ୍ୟବାଦ ଦେବୀପ୍ରସାଦ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ମାଆଙ୍କର ଆଜି ମହାନବମୀ ଏବଂ ପୀଠରେ ମହାଦଶମୀ ସମ୍ପର୍କରେ।